ବିଦ୍ୟୁତ ବିଲ୍ରେ ବ୍ୟାପକ ତ୍ରୁଟି। ଘରୋଇ ଉପଭୋକ୍ତାଙ୍କ ବିଲ୍ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଲୋକଙ୍କ ପାଖକୁ ଆସିଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍, କାହାର 4 ଲକ୍ଷ ଟଙ୍କା ତ ଆଉ କାହାର 50,000ରୁ ଅଧିକ, ଆଉ କାହାର ଗୋଟିଏ ରୁମ୍ର ବିଲ୍ ଆସିଛି 40,000 ଟଙ୍କା। ଆସିଥିବା ବିଲ୍ ସବୁ କୌଣସି ପେଣ୍ଡିଂ ବିଲ୍ ନୁହେଁ, କେବଳ ଗୋଟିଏ ମାସର ବିଲ୍ ଲୋକଙ୍କ ପାଖକୁ ପଠାଇଛି ଟାଟା ପାୱାର। ଏ ଦେଖନ୍ତୁ ଗ୍ରାମର ଲକ୍ଷ୍ମଣ ନାହାକଙ୍କ ବିଲ୍କୁ। ଲକ୍ଷ୍ମଣ ନାହାକଙ୍କ ଗତ ମାସର ବିଲ୍ ଥିଲା 1,184 ଟଙ୍କା, କିନ୍ତୁ ଏହି ମାସରେ ବିଲ୍ ଆସିଛି 4,90,612 ଟଙ୍କା। ଲକ୍ଷ୍ମଣ ନାହାକଙ୍କ ଘରେ ମାତ୍ର 3ଟି କୋଠରୀ ରହିଛି, ସେଥିରେ 3ଟି ଫ୍ୟାନ୍ ଓ 3ଟି ବଲ୍ ବ୍ୟବହାର ହେଉଛି। କୌଣସି କାରଖାନା ନଥାଇ ଲକ୍ଷାଧିକ ଟଙ୍କାର ବିଲ୍ କେମିତି ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେମିତି ଗ୍ରାମର ସୁମିତ୍ରା ନାହାକଙ୍କ ବିଦ୍ୟୁତ ବିଲ୍ରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି। ତାଙ୍କର ବିଦ୍ୟୁତ ବିଲ୍ ଆସିଛି 51,673 ଟଙ୍କା। ଗତ ମାସରେ ତାଙ୍କ ଇଲେକ୍ଟ୍ରି ବିଲ୍ ଆସିଥିଲା ମାତ୍ର 199 ଟଙ୍କା, ଯାହାକୁ ସେ ପୈଠ କରିସାରିଛନ୍ତି। ଗଲା ମାସରେ 200 ଭିତରେ ଆସିଥିଲା, ବାନ୍ଧି ଦେଇଛୁ, ଏବେ ଆସିଛି 51,000। ଦେଖୁଛ ଆମେ ବାନ୍ଧିଲୁ, ଏବେ କ'ଣ ଏତେ ଆସିଲା ବିଲ୍, କ'ଣ ଏତେ ଆସିଲା ବୋଲି କହିବାକୁ ତାଙ୍କେ ଆଉଥରେ ବିଲ୍ ଧରିକି ପଳେଇଲେ। ଗୋଟେ ଫ୍ୟାନ୍ 2ଟା ନାଇଟ୍ ଜଳୁଛି, ତାପରେ ଆମର ଏତେ ଆସିବାର ନଥିଲା, ଆସୁଛି କ'ଣ। ପ୍ରଥମରୁ ଆମର ବିଲ୍ 60-70 ଟଙ୍କା ଆସୁଥିଲା, କିନ୍ତୁ ଚଳିତ ମାସରେ ବିଲ୍ ଆସିଛି 6,027 ଟଙ୍କା। ଏଠି ରମ୍ଭା ଅଫିସରେ ମଧ୍ୟ ଜେଇଙ୍ଗ ସାର୍ଙ୍କ ବାହାରେ କମ୍ପ୍ଲେନ୍ କରିଛି ଯେ ମୋର ଏତେ ଟଙ୍କା କାହିଁ ବିଲ୍ ଆସିଛି। ଆଉ ସେ କହିଥିଲେ ମୁଁ ଗୋଟେ ପିଲା ପଠେଇବି କରେକ୍ସନ୍ କରିବା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପିଲାର ଦେଖା ନାହିଁ କି କେହି ବି ମଧ୍ୟ ଆସିନାହାନ୍ତି କି ରିଡିଂ ମଧ୍ୟ ଆଉ ନେଇନାହାନ୍ତି ପୁନର୍ବାର। ସେହି ଗାଁର ଉର୍ବଶୀ ନାହାକଙ୍କ ବିଦ୍ୟୁତ ବିଲ୍ରେ ବି ତ୍ରୁଟି ଥିବା ସେ ଅଭିଯୋଗ କରିଛନ୍ତି। 40,618 ଟଙ୍କା ଗତ ମାସରେ ଉର୍ବଶୀଙ୍କ 346 ଟଙ୍କା ବିଦ୍ୟୁତ ବିଲ୍ ଆସିଥିଲା। କେବଳ ଏହି 3 ଜଣ ନୁହନ୍ତି, ଅନେକଙ୍କ ବିଦ୍ୟୁତ ବିଲ୍ରେ ଏଭଳି ବିଭ୍ରାଟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ବିଦ୍ୟୁତ ବିଲ୍ ସଂଶୋଧନ କରାଯାଇ ସଠିକ୍ ବିଲ୍ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଟାଟା ପାୱାର ଆସିବା ପରେ ଏମିତି ବିଭ୍ରାଟ ଦେଖାଦେଇଛି ବୋଲି ଗ୍ରାମବାସୀ କହିଛନ୍ତି। ଗତ ମାସରେ ଆସିଥିଲା 346 ଟଙ୍କା, ଏ ମାସରେ ଆସିଛି 40,600। ରିଡ଼ିଂ ବାଲାକୁ ଆମ ଆଜ୍ଞା କହିଲେ କ'ଣ ଏତେ ଏମିତି ଆସିଛି ବୋଲି କହିଲେ, ନା ତମ ମିଟର ଖରାପ, ଆମ ମିଟର କିଛି ନାହିଁ, ଏବେ ହେଲେ ତ ଭଲ ଅଛି, ଆଉ ତମେ ଯାଅ ଅଫିସରେ କମ୍ପ୍ଲେନ୍ କରିବ ଏମିତି ବୋଲି କହିଛନ୍ତି। ହଁ, ଗରିବ ନିରୀହ ଲୋକ ମୋର ଖାଇବା ପାଇଁ ଏକା ଏ ହଡ଼ବ, ଏ ଟାଟା କମ୍ପାନୀ ଆସିଲାଠୁ ଏମିତି ହେଇଛି। ଗୋଟିଏ ପଟେ ପ୍ରତିଦିନ ବାରମ୍ବାର ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଉଛି, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଥିବା ବେଳେ ଅନ୍ୟପଟେ ଏଭଳି ବିଦ୍ୟୁତ ବିଲ୍ରେ ତ୍ରୁଟି ଯୋଗୁଁ ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ବିଲ୍ ଦେବାକୁ ଆସୁଥିବା ଲୋକଙ୍କୁ ଅଭିଯୋଗ କଲେ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଯାଇ କହିବାକୁ କହି ଗାଁରୁ ଚାଲି ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।